ଧାନକମଟି ବିଜେପିର ହାଲାପଲ। ଆପଣ ଜାଣିଥିବେ ଯେ ସାରା ରାଜ୍ୟରେ ଏବେ ବିଜେପି ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହୁଛି। ସମାନ୍ତରାଳ ଭାବରେ ଆଜି ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମ ପଞ୍ଚମ ଦିନରେ ପହଞ୍ଚିଛି, ଅର୍ଥାତ୍ ଧାନକମଟି ବ୍ଲକରେ ପହଞ୍ଚିଛି। ଯେ ଏତେ ଦିନର ସ୍ଥିର ସରକାରରେ ଯେଉଁ ଦୁର୍ନୀତି ହୋଇଛି, ଯେଉଁ ଭ୍ରଷ୍ଟାଚାର ହୋଇଛି, ତାକୁ ନେଇ ବର୍ତ୍ତମାନ ସମୟରେ ବିଜେପିର ଶହ ଶହ କର୍ମୀମାନଙ୍କ ସହିତ ହଜାର ହଜାର ଚାଷୀମାନେ ଜବାବ ମାଗୁଛନ୍ତି। ସିଧାସଳଖ ଆମ ପାଖରେ ଅଛନ୍ତି ବିଜେପି ନେତା ପ୍ରଦୀପ କୁମାର ପତ୍ରୀ, ଅଛନ୍ତି ଆଲୋଚନା କରିବା। ଆଜ୍ଞା, ଆପଣ ଆଜି ବିଜେପି ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ପଞ୍ଚମ ଦିନରେ ପହଞ୍ଚି ରାଜ୍ୟ ସଭାପତିଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ହୋଇଥିଲା, ତ ଇଏ ସାଧାରଣ ଭାବେ ସରକାରଙ୍କ ଉପରେ ଗୋଟେ ପ୍ରକାର ପ୍ରଭାବ ପକାଇବ ବୋଲି ଆପଣ ଆଶା କରୁଛନ୍ତି? ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀଙ୍କ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ ଯେଉଁ ରାଜ୍ୟ ସରକାରଙ୍କର ମହାଦୁର୍ନୀତି ବିରୋଧରେ ସମସ୍ତ ରାଜ୍ୟର ସମସ୍ତ ବ୍ଲକରେ ବ୍ଲକ ଘେରୁ କାର୍ଯ୍ୟକ୍ରମ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଆଜି ସାନଖମୁଣ୍ଡି ନିର୍ବାଚନ ମଣ୍ଡଳୀ ତରଫରୁ ସାନଖମୁଣ୍ଡି ବ୍ଲକରେ ଯେଉଁ ମହାଦୁର୍ନୀତି ରାଜ୍ୟ ସରକାରଙ୍କ ଯେଉଁ ହେଇଛି, ସବୁ ପ୍ରକାର ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, କି ଆପଣଙ୍କର ସ୍ୱଚ୍ଛ ଭାରତର ପାଇଖାନା ଯୋଜନା କୁହନ୍ତୁ, କି ବର୍ତ୍ତମାନ ଆପଣ ଯେଉଁ କହନ୍ତି ଯେଉଁ ଚିଟ୍ଫଣ୍ଡ ଦୁର୍ନୀତି କଥା କୁହନ୍ତୁ, କି କେତେ ଦୁର୍ନୀତି କଥା କହିବି, ସେ ଯେଉଁ କଥାରେ ଅଛି ଖଜୁରୀ ଗଛର କିଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଇଏ ଶହ ଶହ ଦୁର୍ନୀତି ଯେଉଁ ରାଜ୍ୟ ସରକାର କରିଚାଲିଛନ୍ତି, ତାହାରି ତାଙ୍କରି ଆଜି ଅଭିଯୋଗରେ ଆଜି ସାରା ରାଜ୍ୟରେ ଆଜି ଆମର ବ୍ଲକ ଘେରୁ କାର୍ଯ୍ୟକ୍ରମ ଜାରି ଅଛି। ନିଶ୍ଚିତ ଏଭଳିଆ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ ବୋଲି ଆପଣ ଆଶା କରୁଛନ୍ତି? ଦେଖନ୍ତୁ, ନିଶ୍ଚୟ ଭାବରେ ଆଜି ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପକାଇବ, କାହିଁକିନା ଆପଣମାନେ ଜାଣିଛନ୍ତି ରାଜ୍ୟ ସରକାରଙ୍କ ଯେଉଁ ଚବିଶ ବର୍ଷର ଶାସନ ଆଣ୍ଡ ଚବିଶ ବର୍ଷ ପରେ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ମଧ୍ୟ ଏଇ ଘୁମୁସର ଜିଲ୍ଲାରୁ ସିଏ ନିର୍ବାଚିତ ହେଉଛନ୍ତି। ସିଏ ଏଇ ଜିଲ୍ଲାରୁ ସିଏ ନିର୍ବାଚିତ ହୋଇକିନା ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇଥିପାଇଁ, ଯେଉଁ ଦୀପ ତଳ ଅନ୍ଧାର ଯେଉଁ କୁହାଯାଏ, ଆପଣ ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଯଦି ସାରା ଓଡ଼ିଶାରେ ସବୁଠୁ ବେଶୀ ଦୁର୍ନୀତି ଯଦି କେଉଁଠୁ ହେଉଥିବ, ସିଏ ହେଉଛି ଗଞ୍ଜାମ ଜିଲ୍ଲାର। ଆଉ ଗଞ୍ଜାମ ଜିଲ୍ଲାର ଭିତରେ ଆହୁରି ଯଦି ସବୁଠୁ ବେଶୀ କେଉଁଠୁ ଦୁର୍ନୀତି ଥିବ, ସିଏ ହେଉଛି ଏ ସାନଖମୁଣ୍ଡି ନିର୍ବାଚନ ମଣ୍ଡଳୀ। ଏଇଠି ବିଜେଡ଼ିର ଏମ୍ଏଲ୍ଏ ଯିଏ ଛିଡ଼ା ହୋଇଥିଲେ, ସିଏ ହାରିଗଲା ପରେ ମଧ୍ୟ ବ୍ଲକରେ ତାଙ୍କର ଯେଉଁ ଦବଦବାବ ଅଛି, ତାଙ୍କର ଯେଉଁ କିଛି ମୁଷ୍ଟିମେୟ ଲୋକ ଅଛନ୍ତି, ତାଙ୍କ ନିଜ ଲୋକ ଅଛନ୍ତି, ଯେଉଁ ବ୍ଲକଟାକୁ ଯେଉଁ ଘେରିକି ଅଛନ୍ତି, ଯେଉଁ ଦୁର୍ନୀତି କରିଛନ୍ତି, 50% ପିସି ନଦେଲେ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ମୁଁ ଭାବୁଛି ଇଏ ସାରା ରାଜ୍ୟର ଯଦି ସବୁଠୁ ବଡ଼ ଦୁର୍ନୀତି ବ୍ଲକ କିଏ ଥିବ, ତାହେଲେ ହେଉଛି ସାନଖମୁଣ୍ଡି ବ୍ଲକ ଆଉ ଧରାକୋଡ ବ୍ଲକ। ନିଶ୍ଚିତ ଆପଣ ଶୁଣୁଥିଲେ ବିଜେପି ନେତା ପ୍ରଦୀପ କୁମାର ପାତ୍ରୀ ଯେଉଁଭଳି ଭାବରେ ଅଭିଯୋଗ ବା ପ୍ରତିକ୍ରିୟା ଦେଉଥିଲେ, ଯେ ସମସ୍ତେ ଗୋଟେ ପ୍ରକାର ନିଜ ଧାନ କେଣ୍ଡା ଧରୁଛନ୍ତି, କାହିଁକିନା ଖାସ୍ କରି ଯଦି ଆମେ କହିବା ଦିଗପହଣ୍ଡି ଆଉ ସାନଖମୁଣ୍ଡି ଅଞ୍ଚଳରେ ମରୁଡ଼ି ସମସ୍ୟା ଦେଖାଯାଇଛି, ଏବଂ ଯେଉଁ ମରୁଡ଼ି ସମସ୍ୟାକୁ ଦୂରକରଣ କରିବା ପାଇଁ ସରକାରଙ୍କ ପାଖରେ ଏବେ ବର୍ତ୍ତମାନ ସମୟରେ ସମସ୍ତେ ଜବାବ ମାଗୁଛନ୍ତି, ଏବଂ ସମସ୍ତେ ଆପଣ ଦେଖୁଥିବେ ଯେ ଧାନ କେଣ୍ଡା ଧରୁଛନ୍ତି, କାହିଁକିନା ସରକାରକୁ ଅନୁରୋଧ କରୁଛନ୍ତି ଯେ ଯେଉଁ ସମସ୍ୟା ତାଙ୍କ ସହ ଘଟୁଛି, ଯେ ଯେଉଁଭଳି ଭାବରେ ମରୁଡ଼ି ସମସ୍ୟା ହେଇଛି, ମରୁଡ଼ି ସମସ୍ୟାକୁ ଦୂରୀକରଣ କରିବା ପାଇଁ ସମସ୍ତେ ଗୋଟେ ପ୍ରକାର ଏକତ୍ରିତ ହୋଇଛନ୍ତି। ଆଲୋଚନା କରିବା ଅଞ୍ଚଳବାସୀ ଅଛନ୍ତି, ମା କେଉଁଠି କ'ଣ ଆସିଥିଲେ, କେଉଁଠି କ'ଣ ଆସିଥିଲେ, ଏଇ ପଥର ପୁଞ୍ଜି ଏଣ୍ଡର ପଥର ପୁଞ୍ଜି, କ'ଣ ଅସୁବିଧା ରହିଛି ଆପଣଙ୍କର? ତ କିଛି ଦୁଇନି କି ସାହାଯ୍ୟ କରା, ଆଉ କ'ଣ ଅସୁବିଧା ହେଇଛି? ଘର ଦ୍ୱାର ନାହିଁ, କିଛି ଘର ଟିକେ ଦିଅ, ଆଉ ଜଣେଇଥିଲେ ଏ ବିଷୟରେ? ହଁ, ଜଣଉଛି, ସରପଞ୍ଚ ଜଣେଇଛି, ଗୋଟେ ଜଣେ ମାଉସୀ ଅଛନ୍ତି, ଗାଡ଼ି ଯାଉ ଧରି ରହିଛି, ଘର ନାହିଁ ଯାଉ କହୁଛନ୍ତି। କେଉଁ ଗାଁ ଆପଣଙ୍କର? ଘର ନାହିଁ ଆପଣଙ୍କର? ନାହିଁ, ଦେଖୁ ବାବା, ଘର ନାହିଁ, ଦୁଆ ନାହିଁ, କିଛି ନାହିଁ, ଚାଳ ପଡ଼ୁଛି, ଆଉ ଘର ଗଳୁଛି, ରହିପାରୁନି, ଯାଇଥାଉ। ସରପଞ୍ଚଙ୍କୁ ଜଣେଇଥିଲେ ଆପଣଙ୍କୁ? ହଁ ହଁ। କ'ଣ କହୁଛୁ ଆମର ସରପଞ୍ଚଙ୍କ କ'ଣ କହୁଥିଲେ ସରପଞ୍ଚ? କହୁଛି କରିବା ଆଗ ଦେଲି ଦେଉଛି, ଯଦି କିଏ ନାହିଁ ଟଙ୍କା ଦେଇକି ବାହିଲେ ତ କିଏ କରିବା, ଆମେ ତ କିଏ ନାହିଁ, ମୁଁ ଯାଇଟାକୁ ଧରିକି ରହିଛି ବୋପା, ଖାଇବାକୁ ମିଳିବାକୁ ନାହିଁ, ମୋତେ ଚାଉଳ କଟାଇ ଦେଲେ, ଚାଉଳ ହେଲେ ମିଳୁନି ମୋତେ, ଆଉ କିସ କରିବି କହୁନି? ଅନ୍ୟ କିଛି ମାଉସୀ ଅଛନ୍ତି, ହଁ, ସେ ଆଜି ଧାନ କେଣ୍ଡା ଧରି ଆପଣ ଆସିଛନ୍ତି, କ'ଣ ଅସୁବିଧା ହେଉଛି? ଅସୁବିଧା ସବୁ ବାପାରେ, ଘର ଦ୍ୱାର ସବୁ ଅସୁବିଧା, ଯେ ସରକାର ଜମିରୁ ପଟା ଟିକେ 20 ବର୍ଷ ହେଲା ଶିସ୍ତୁ ବାଉଁଛୁ, ଆମକୁ ପଟା ଟିକେ ମିଳିଗଲି, ଯାହାର ପଟା ଅଛି ଲୁଣ ଆଣିକି ଖାଉଛୁ, ଛାଡ଼ ହେଉଛି, ଏବେ ଆମେ ଯେଉଁ ବିଲବାଡ଼ ଟିକେ କରୁଛୁ, ଆମକୁ ପଟା ହେଲେ ମିଳିବାକୁ ନାହିଁ, 20 ଆଜି ଧାନ କେଣ୍ଡା ଧରି ଆପଣ ସମସ୍ତେ ଏକତ୍ରିତ ହୋଇଛନ୍ତି ବ୍ଲକ ଆଗରେ, ତ କ'ଣ ସମସ୍ୟା ରହୁଛି ଚାଷ ଜମି ସମ୍ପର୍କରେ? ଚାଷ ଜମି ସମ୍ପର୍କରେ ଆମେ ଋଣ ବାଡ଼ି ପାଇଲେ ଆମର ପଟା ପତ୍ର ନାହିଁ ଜମିର, ଆମେ ଋଣ ବାଡ଼ି ଆଣିଲେ ଆମେ ଏମିତି ଗାଉଁଳିଆ ଋଣ ଆଣୁଛୁ, ଆମ ପୁଅ ଝିଅ ଏ ପୁଅ ଗଳିତା ଯାଉଛନ୍ତି ଦେଶ ବାଡ଼ି, ବୋଲେ ସେ ଟଙ୍କା ଆଣିଲେ ଆମେ ଋଣ ସୁଝୁଛୁ, ହେଲେ ଯାହାର ପଟ୍ଟାପତ୍ର ଅଧୀନର ଅଛି ସେ ଋଣ ଆଣିଥିବ କେଉଁ ବ୍ୟାଙ୍କ ବାଡ଼ିରୁ, ସେ ଲୋକକୁ ମିଳୁଛି, ସେ ଋଣ ଛାଡ଼ ହେଇଯାଉଛି, ଆମେ ତ ଗାଉଁଳିଆ ଋଣ ଆଣିଥିଲେ ଆମକୁ ମିଳୁନାହିଁ।
ଆସୁଛି କି ନା ଖୁସି ତାର ପଟା ଅଛି ସେ ଲୋକର ଋଣ ଛାଡ଼ ହେଇଯାଉଛି ଏ ଲୋକର ପଟା ବାଡ଼ି ଅଛି ସେ ଲୋକର ଋଣ ଛାଡ଼ ହେଇଯାଉଛି ସରକାରକୁ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ସରକାରକୁ କ'ଣ ଜବାବ ମାଗିବେ ସରକାରକୁ ଜବାବ ମାଗୁଛୁ ଆମକୁ ଭଲ ଘର ଟିକେ ଦିଅନ୍ତୁ ଆଉ ଭଲ ପଟା ଅରିଜିନାଲ ପଟା ଟିକେ ଦେଲେ ଜମି ବାଡ଼ିର ଆମେ ତାହେଲେ କାର୍ଯ୍ୟକ୍ରମ କରିକି ଖାଇବୁ ସେତେ ଆଉ କିଛି ମଉସା ଅଛନ୍ତି ମଉସା କ'ଣ ବାବା ଗ୍ରାମ ଖାରିଗୁଡ଼ା ବିଶ୍ୱନାଥ ନାୟକ ତାର ଗୁହାଳ ଘରର ପଇସା ବିଲ୍ ହେଉନି ସେଇ ଗୁହାଳ ଗାଈ ଗୁହାଳ ପଇସା ବିଲ୍ ଗାଈ ହେଉନି ତିନି ବର୍ଷ ହେଇ ମାଘ ମାସ ତିନି ବର୍ଷ ହେଇଯିବ ସେଟା କମ୍ପ୍ଲେନ୍ କରୁଛି ମୁଁ ସେ ସରପଞ୍ଚକୁ ଜଣେଇଥିଲେ ଆପଣ ହଁ ଜଣେଇଲେ କିଏ ସେ ବୋଲି ସେ ସରପଞ୍ଚ ଥିଲା ସେ ସରପଞ୍ଚ ଦେବ ସେ ସରପଞ୍ଚ ସେ ଆଣି ଖାଇଦିଅ ସେ ଏଟା କହୁଥିଲି କିଏ ବିଲ୍ କହୁନି କି ନିଶ୍ଚିତ ଆପଣ ଶୁଣୁଥିଲେ ରଶ୍ମିତା ମହାରଣାର ଇନ୍ଦିରାବାସଟା ଦେଉନାହାନ୍ତି ଚାରି ଝିଅଟା କ'ଣ କରିବି ଚଳିବ ଜଣେଇଥିଲେ ଆପଣ ସରପଞ୍ଚକୁ ହଁ ସରପଞ୍ଚ ଲେଖିକି ନେଇକିରି ଆଇଛି ଦେଉନାହାନ୍ତି ଘର କରିବି ବୋଲିକିରି ରହିଛି ସେ ମୁଁ ମରିଗଲେ କିଏ କରିବ ତାର ଆଉ କିଏ ପୋଷିବ ଜାଣି ଝିଅଟା ବହୁତ ଦୁଃଖ ତାର ନିଶ୍ଚିତ ଆପଣ ଶୁଣୁଛନ୍ତି ଯେ ସମସ୍ତ ବର୍ତ୍ତମାନ ସମୟରେ ଏକତ୍ରିତ ହୋଇଛନ୍ତି ଏବଂ ଯେମିତି ଦେଖୁଥିଲେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଥିଲା ଯେଉଁଠି ସମସ୍ତେ ନିଜ ନିଜର ଅଭିଯୋଗ ଆଣିଛନ୍ତି ଏବଂ କେବଳ ଏତିକି ନୁହେଁ ଦିଗପହଣ୍ଡି ସାନଖମୁଣ୍ଡି ଇଏ ଦୁଇଟି ଅଞ୍ଚଳ ଗୋଟିଏ ପ୍ରକାର ପ୍ରମୁଖ ଅଞ୍ଚଳ ଯେଉଁଠିକି ମରୁଡ଼ି ସ୍ୱତନ୍ତ୍ର ଭାବରେ ଦେଖାଦେଇଛି ଯେଉଁ ମରୁଡ଼ି ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଦେଖୁଥିବେ ଗୋଟିଏ ପ୍ରକାର ଦାବିପତ୍ର ମଧ୍ୟ ଦିଆଯାଇଛି ଏହାପରେ ବିଜେପି ଯେଉଁ ନେତୃତ୍ୱ ମଣ୍ଡଳ ରହିଛନ୍ତି ଯେ ଏଠାକାର ବିଜେପି ନେତା ପ୍ରଦୀପ ପାତ୍ର ରହିଛନ୍ତି ସମସ୍ତ କର୍ମକର୍ତ୍ତାକୁ ନେଇ ଆଜି ବ୍ଲକ ଅଫିସ୍ ଘେରାଉ କରିଥିଲେ ଏବଂ ଭିଡ଼ିଓ ନଥିବା ସତ୍ତ୍ୱେ ଏ ଭିଡ଼ିଓକୁ ମଧ୍ୟ ଦାବିପତ୍ର ଦେଇଥିଲେ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସମୟରେ ଶହ ଶହ ଅଞ୍ଚଳବାସୀ ଏକତ୍ରିତ ହୋଇଛନ୍ତି ଏବଂ ବିଜେପି ନେତା ମଧ୍ୟ ଏକତ୍ରିତ ହୋଇଛନ୍ତି ସମସ୍ତେ ଗୋଟେ ପ୍ରକାର ମିଳିତ ଭାବରେ ଭିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି ଏବଂ ସରକାରକୁ ଜବାବ ମାଗୁଛନ୍ତି ଯେ ଯେଉଁ ସମସ୍ୟା ତାଙ୍କର ଯେଉଁ ରହିଛି ଯେଉଁଭଳି ଭାବରେ ଯେଉଁଭଳିଆ ସମସ୍ୟା ଯେଉଁ ରହିଛି ଯେ ଖାସ୍ କରି ଯଦି କହିବା ଦିଗପହଣ୍ଡି ସାନଖମୁଣ୍ଡି ଅଞ୍ଚଳରେ ମରୁଡ଼ି ସମସ୍ୟା କେବଳ ଏତିକି ନୁହେଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି ସେ ସମସ୍ୟା ସମ୍ପର୍କିତ ନେଇ ବର୍ତ୍ତମାନ ସାର ଏକତ୍ରିତ ହୋଇଛନ୍ତି ଯେ ଆଜି ପଞ୍ଚମ ଦିନରେ ଶହ ଶହ ଅଞ୍ଚଳବାସୀଙ୍କ ସହିତ ସମସ୍ତ ବିଜେପି ନେତା ଏକତ୍ରିତ ହୋଇ ସମସ୍ତେ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଥିଲେ ତେବେ ଏଭଳି କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲୁଥିବା ବେଳେ ସରକାର ଏହା ଉପରେ କେତେ ଦୃଷ୍ଟି ଦେଉଛନ୍ତି ଏବଂ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ପାଇଁ ବାକି ରହିଲା ଗଞ୍ଜାମ ଦିଗପହଣ୍ଡିର ପ୍ରପ୍ରଣ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।